ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ରଜ ସଂକ୍ରାନ୍ତି। ଆମେ ରଜ ସଂକ୍ରାନ୍ତିରେ ସକାଳୁ ସକାଳୁ ଗୋଟେ ତୀର୍ଥସ୍ଥାନକୁ ବାହାରି ଗଲୁ ଏବଂ ବାଟରେ ସେ ଗଛ ଗୁଡ଼ିକ ମୁଁ ଟିକେ ଭିଡ଼ିଓ କରିଦେଲି। ମୁଁ କହିଲି ହୁଏତ ଗଛ ଦେଖିକି ଭିଉର୍ସ ମାନେ ଜାଣିପାରିବେ। ତାପରେ ଆମେ ଗାଡ଼ି ପାର୍କିଂ କରିକି ଏବେ ଯାଉଛୁ ସେ ସ୍ଥାନକୁ। ତାପରେ ଏଠି ଆସି ପହଞ୍ଚିଗଲୁ ମୁଖ୍ୟ ଦ୍ୱାରରେ। ଏବେ ଆମେ ଯାଉଛୁ ଭୋଗ ନେଇକି। ଦେଖନ୍ତୁ, ମୁଁ ଦେଇ ଡାଲାରେ ଭୋଗ ନେଇକି ଯାଉଛି। ଆପଣ ବୁଝିପାରୁଥିବେ କେଉଁ ଠାକୁରାଣୀ ବୋଲି। ଆମେ ମା ତାରିଣୀଙ୍କ ପୀଠକୁ ଆସିଛୁ। ଏବେ ତାଙ୍କ ମୁଖ୍ୟ ଦ୍ୱାରକୁ ଆମେ ଯାଉଛୁ ଭୋଗ କରିବା ପାଇଁ। ଏବେ ଆସିକି ପହଞ୍ଚିଗଲୁ ମୁଖ୍ୟ ଦ୍ୱାରରେ। ବହୁତ ଟାଇମ୍ ବି ହେଇଗଲାଣି, ମାଆଙ୍କର ପହଡ଼ ପଡ଼ିଯିବ, ତେଣୁ ଆମେ ଜଲ୍ଦି ଜଲ୍ଦି ଟିକେ ଅଛି। ଭୋଗ କରିକି ଆଣି ସାରିଲୁଣୁ। ମୋ ଦେଇ ଆମ ପୁଅ ଖାଉଛନ୍ତି। ତାପରେ ମାଆଙ୍କର ଦୋକାନ ସବୁ ଦେଖନ୍ତୁ। ତାଙ୍କ ବାଟରେ ଯାଉ ଯାଉ ଆଉ ଗୋଟିଏ ତୀର୍ଥସ୍ଥାନ ପଡ଼ିଲା। ସେଠି ଗୋଟେ ଝରଣା, ବହୁତ ଉଚ୍ଚରୁ ପାହାଡ଼ରୁ ପାଣି ପଡ଼ୁଛି। ଏଠି ଦେଖନ୍ତୁ କେତେ ସୁନ୍ଦର, ଖରାଦିନେ ମାନେ କେତେ ସୁନ୍ଦର ପାଣି ପଡ଼ୁଛି, କେତେ ସୁନ୍ଦର ଜାଗା। ଆମେ ସେଠି ଟିକେ ରହିଲୁ, ତାପରେ ସେଇଠୁ ଘରକୁ ପଳେଇ ଆସିଲୁ। ଏତେ ଖରା।